ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ, ତ ସେଥିପାଇଁ ଆଜି ବହୁତ ତାଙ୍କର କରିଛନ୍ତି ଉପାସ, ଆମମାନେ ଦେଖି କରୁନି, ବହୁତ ତାଙ୍କର ଉପାସ କରିଛନ୍ତି। ତ ତାଙ୍କ ପାଇଁ ଏପଟେ ରୋଷେଇ କରି ଅଲଗା ରୋଷେଇବାସ ହେବ, ବାକି ଘର ଲୋକଙ୍କ ପାଇଁ ସେପଟେ ଉଷୁନା ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା, ବୋଉଙ୍କର ଆଗେ ପ୍ରଥମେ ପ୍ରିପାରେସନ୍ କରିଦେବା। କଦଳୀ କାଟିକି ଖାଇ ସବୁ ରେଡ଼ି କରିନେଇଛି, ଭଜା ପାଇଁ ହେବ କଦଳୀ ଭଜା ଆଉ ଅଟା ଚକୁଳି। ମୁଁ ସବୁ ଗୁଆ ଘିଅରେ ହେବ, ସେଥିପାଇଁ ଗୁଆ ଘିଅ ପକେଇ ନେଇଛି।
ଏବେ ଚାଲୁ ଅଲଗା ରୋଷେଇ ବସ କରିବା ପାଇଁ। କଷ୍ଟ ହେଇଗଲା ପାଇଁ ନାନୀ ତାଙ୍କର ସେପଟେ ରୋଷେଇବାସ କରିଥିବେ। ଆଜି ଡିନର୍ରେ ହେଇଛି ଡାଲମା, ବୁଟ, ଆଳୁ, ଅମୃତଭଣ୍ଡା ପଡ଼ିକି ହେଇଛି, ଆଶାଙ୍କ ଗରମ ଗରମ ରୁଟି। ରାତି ପାଇଲେ ହବ ସୁଦର୍ଶା ବ୍ରତ, ତ ସେଥିପାଇଁ ମୁଁ ଘର ସାରା ପକଉଛି ଝୋଟି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ ବାଏ।